ମୁଁ ଆପଣମାନଙ୍କ ଆଗରେ ଆମର କୃଷକ ମୋର୍ଚ୍ଚାର କର୍ମକର୍ତ୍ତାଙ୍କୁ ଟିକେ ପରିଚୟ କରିଦେଉଛି। ଆଜ୍ଞା ହେଲେ ଆମର ଶ୍ରୀଯୁକ୍ତ ମହେଶ୍ୱର ସାହୁ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାରତୀୟ ଜନତା କୃଷକ ମୋର୍ଚ୍ଚା। ଭାଇ ଆମର ରାଜ୍ୟ ସମ୍ପାଦକ ଶ୍ରୀରଞ୍ଜନ ମଙ୍ଗରାଜ କୃଷକ ମୋର୍ଚ୍ଚା। ମୁଁ ସୁରଥ ବିଶ୍ୱାଳ ସାଧାରଣ ସମ୍ପାଦକ। ଆଜି ଶିବରାତ୍ରିରେ ହେଲେ ମଧ୍ୟ ଆମେ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଗତ ଦିନ ଦୁଇ ଦିନ ଭିତରେ ବି ଆପଣ ଗଣମାଧ୍ୟମରେ କିଛି କଥା ଆସିଛି, ଯେଉଁ କଥା ଆମେ ପ୍ରଥମରୁ କହୁଥିଲୁ କାଳିଆ ଯୋଜନା ସମ୍ପର୍କରେ। ସେ କାଳିଆ ଯୋଜନା ବର୍ତ୍ତମାନ ଅଳିଆ ଯୋଜନା କି କଳିଆ ଯୋଜନାରେ ପରିଣତ ହୋଇସାରିଲାଣି। ଯେହେତୁ ରାଜ୍ୟ ସରକାରଙ୍କର ଆନ୍ତରିକତା ନଥିଲା, ତରବରିଆ ଭାବେ ଚାଷୀର ଆକ୍ରୋଶକୁ ନିୟନ୍ତ୍ରଣ କରିବା ପାଇଁ ତା ମୁହଁରେ ଥୋପ ଦେବା ପାଇଁ ଚେଷ୍ଟା କଲେ, ପ୍ରଥମ ତାଲିକାରେ ନେତାମାନଙ୍କ ନାଁ ବାହାରିଲା, ବିଜେଡ଼ି ନେତାମାନେ ସମସ୍ତେ ପାଇଲେ ସେ ଯୋଜନା, ଚାଷୀ ପାଇଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ କହିଲେ ଆମର ଭୁଲ ହୋଇଗଲା, ସଂଶୋଧନ ହେବ। ପରେ ପରେ ଯେଉଁ ଭୁଲ ବର୍ତ୍ତମାନ ହେଉଛି, ତାକୁ ଭୁଲ କୁହାଯିବ ନା ଅବ୍ୟବସ୍ଥା କୁହାଯିବ, ଯେ ବର୍ତ୍ତମାନ ଜଣେ ଜଣେ ଚାଷୀର ନାଁ 11 ଥର 7 ଥର 9 ଥର ଲେଖା ରିପିଟ୍ ହେଇଛି। ତାଲିକାଟା ଭୁଲ ନା ଉଦ୍ଦେଶ୍ୟ ଭୁଲ ନା କର୍ମକର୍ତ୍ତା କାହା ଉପରେ ଆକ୍ସନ୍ ନିଆହେଇଛି ସେଥିପାଇଁ, ଇଏ କଥା ଆମେ ପଚାରିବାକୁ ଚାହୁଁଛୁ। ତେଣୁ କାଳିଆ ଏବଂ ଯେଉଁ ଚାଷୀଙ୍କର ହିସାବ ଆମେ ରଖୁଥିଲୁ ବିରୋଧୀ ଦଳ ଭାବରେ, କିଏ ପାଇଲେ କିଏ ନ ପାଇଲେ, ଏବେ ଜାଣୁଛୁ ଅଧିକାଂଶ ଚାଷୀ ପାଇନାହାନ୍ତି, ବହୁତ କମ୍। ଯେଉଁ କମ୍ ଚାଷୀ ପାଇଛନ୍ତି ତା ଭିତରେ ନେତା, ନିର୍ବାଚିତ ପ୍ରତିନିଧି, ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକ ଏବଂ ନାଁ ରିପିଟେସନ ଯାହାଙ୍କ ରହିଛି, ଭାଗ ଚାଷୀ ଭୂମିହୀନଙ୍କର ତାଲିକା ଯେହେତୁ ତୁମ ପାଖରେ ନାହିଁ, ତୁମେ ଯାହା କହୁଛ ମିଛ କହୁଛ, ଏକଥା ଆମେ କହିବାକୁ ଚାହୁଁଛୁ। ଏବେ ଆମର ନିର୍ଦ୍ଦିଷ୍ଟ ଭାବରେ କହିବା କଥା, 45 ଲକ୍ଷ ଚାଷୀଙ୍କର ଡିଟେଲ୍ସ କେନ୍ଦ୍ର ସରକାରଙ୍କୁ ଦେବାରେ କ'ଣ ଅସୁବିଧା ହେଉଛି, କାହିଁକି ଓଡ଼ିଆ ଚାଷୀମାନେ ବଞ୍ଚିତ ହେବେ ପ୍ରଧାନମନ୍ତ୍ରୀ କିଷାନ ନିଧି ପାଇବାରୁ। ଏବଂ ତୁମେ ଯେଉଁ ପ୍ରଥମେ ଗୋଟେ ତାଲିକା ଦେଇଛ 19 ଲକ୍ଷର, ଯଦି ତୁମ ପାଖରେ 45 ଲକ୍ଷ ଚାଷୀଙ୍କ ତାଲିକା ଅଛି ଏବଂ କହୁଛ ଯେ ଭାଗ ଚାଷୀ ଭୂମିହୀନକୁ ମିଶାଇଲେ, କେତେବେଳେ କହୁଛ 50 ଲକ୍ଷ, 63 ଲକ୍ଷ, 70 ଲକ୍ଷ, ବୋର୍ଡ଼ରେ ଲେଖିଛ 50 ଲକ୍ଷ, ଭାଷଣରେ କହୁଛ 63 ଲକ୍ଷ, ଏବଂ କେନ୍ଦ୍ର ଯେତେବେଳେ ତାଲିକା ମାଗୁଛି ଏବଂ ଯେତେ ଶୀଘ୍ର ସମ୍ଭବ ଦେଲେ ପ୍ରଥମ ପର୍ଯ୍ୟାୟ ପାଇସାରନ୍ତେଣି ଚାଷୀମାନେ, କାହିଁକି ସେ ତାଲିକା ଦେଉନାହୁଁ? ହୁଏତ ତୁମ ପାଖରେ ତାଲିକା ନାହିଁ, ବା ତୁମେ କେନ୍ଦ୍ର ସରକାର ବା ନରେନ୍ଦ୍ର ମୋଦି ଦେଉଥିବା ପଇସା ଓଡ଼ିଆ ଚାଷୀ ପାଖରେ ନ ପହଞ୍ଚୁ ନିର୍ବାଚନ ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟରେ ଓଡ଼ିଶାକୁ ଆୟୁଷ୍ମାନ ଯୋଜନା ଭଳି ବଞ୍ଚିତ କରିବା ପାଇଁ ତୁମେ ଷଡ଼ଯନ୍ତ୍ର କରୁଛ, ଇଏ ଅଭିଯୋଗ ଆମେ କରୁଛୁ। ଆମେ ଦାବି କରୁଛୁ 45 ଲକ୍ଷଙ୍କର ଚାଷୀଙ୍କର ତାଲିକା, ଯଦି ତୁମ ପାଖରେ ଭାଗ ଚାଷୀ ଭୂମିହୀନଙ୍କ ତାଲିକା ଅଛି, ନାହିଁ ତ ନିଶ୍ଚିତ ଭାବରେ ଯାହା ଅଛି ତାଲିକା ତୁରନ୍ତ କେନ୍ଦ୍ରକୁ ପ୍ରଦାନ କର, ଏଇଟା ହେଉଛି ଆମର ଦାବି। ଏବଂ ଏବେ ଯେଉଁ ଭୁଲ ତ୍ରୁଟି ଯେଉଁ କହିଛ, ଥରେ କହିଥିଲ ତ୍ରୁଟି ହେଇଛି, ଏବେ ଗଣମାଧ୍ୟମରେ 2-3 ଦିନ ହେଲା ପରେ ମଧ୍ୟ ଗୋଟେ ଗୋଟେ ପଞ୍ଚାୟତରେ, ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଞ୍ଚାୟତ, କେନ୍ଦ୍ରାପଡ଼ାର ଆଳି, ବାଲେଶ୍ୱର, କେଉଁଝର, ଭଦ୍ରକ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ସବୁଠୁ ହାଇଏଷ୍ଟ ରିପିଟେସନ ହେଇଛି, ଜଣେ ଜଣେ ଚାଷୀଙ୍କର ନାଁ ବାରମ୍ବାର, ତଥ୍ୟ ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। ଯେମିତି କହୁଥିଲା ଆୟୁଷ୍ମାନ ଯୋଜନାରେ 40 କୋଟି ଲୋକ, ଆମର ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ 40 କୋଟି ଲୋକ ପାଇଗଲେଣି, ସେମିତି ବର୍ତ୍ତମାନ ଏ ରିପୋର୍ଟ ହେଉଛି। ତେଣୁ ଏ ତଥ୍ୟ ଭୁଲ କମସେ କମ ନିର୍ବାଚନ ପାଖାପାଖି ହେଲାଣି, 19 ବର୍ଷ ପରେ ଏଭଳି ଭୁଲ ତଥ୍ୟ ଦେଇ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରନ୍ତୁ ନାହିଁ, ଏକଥା ଆମେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିବାକୁ ଚାହୁଁଛୁ। ଏବଂ ମୁଁ ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ଚାହୁଁଛି, ସୂର୍ଯ୍ୟପାତ୍ର ଦୁଇ ଥର କହିଲେ ମଝିରେ ଯେ ଟାର୍ଗେଟ୍ ମିଟ୍ ହେଇଗଲାଣି, ଧାନ କିଣିବାର, ଧାନ କିଣା ଆଉ ଆବଶ୍ୟକତା ନାହିଁ, ଯେତିକି ଟାର୍ଗେଟ୍ ଥିଲା ହେଇଗଲାଣି। ଗୋଟେ କିଛି ଘଣ୍ଟା ପରେ ଯୋଗାଣ ସଚିବ କହିଲେ ଚାଷୀ ଧାନ ବିକିବା ପର୍ଯ୍ୟନ୍ତ ଧାନ କିଣାଯିବ। ଏବେ ଦେଖାଗଲା କଡ଼ା ଚିଠି ଲେଖିଲେ ଯୋଗାଣ ସଚିବ, ଆପଣମାନଙ୍କର ଗଣମାଧ୍ୟମରେ ବଡ଼ ବଡ଼ ଅକ୍ଷରରେ ବାହାରିଲା, କଡ଼ା ଚିଠି ଲେଖିଲେ ଯୋଗାଣ ସଚିବ ଜିଲ୍ଲାପାଳମାନଙ୍କୁ। ଏବେ ଦେଖାଯାଉଛି, ମୁଁ ନିର୍ଦ୍ଦିଷ୍ଟ ଜାଗାର ଉଦାହରଣ ଦେବି, କଟକ ଜିଲ୍ଲାର କନ୍ଦରପୁର, ଅରିଲ, ଆଠଗଡ଼, ବାଙ୍କି, ଶାହାଡ଼ାପଦା ମଣ୍ଡି, ଏ ସମସ୍ତ ମଣ୍ଡିର ଖବର, ଟୋକନ ଯେଉଁମାନେ ପାଇଛନ୍ତି
ତାଙ୍କ ଧାନ ବି ଦିଆଯାଉ ନାହିଁ। ଏବେ କନ୍ଦରପୁରରେ ଧାନ ଗଦା ହେଇଛି, ମଣ୍ଡିରେ ଧାନ ଗଦା ହେଇଛି, କେଉଁଝରରେ ରାସ୍ତାରୋକ କରିସାରିଲେଣି ଚାଷୀମାନେ। ମାନେ ମୁଁ ବୁଝିପାରୁନି ସରକାର କ'ଣ, ଗଣମାଧ୍ୟମ ତ ବର୍ତ୍ତମାନ ଚଳଚଞ୍ଚଳ ଅଛି, ସବୁ କଥା ତ ଲୋକଲୋଚନକୁ ଆସିପାରୁଛି, ସରକାର ଦିନ ଦୁଇ ପରେ ଏଭଳି ମିଛ କାହିଁକି କହୁଛନ୍ତି। ଏ ମଣ୍ଡି ସମ୍ପର୍କରେ ସ୍ପଷ୍ଟତା ତୁରନ୍ତ ଘୋଷଣା କରିବା ଦରକାର, ଧାନ ଆଉ କିଣିବ କି ନାହିଁ। ଯେଉଁମାନଙ୍କୁ ଟୋକନ ଦେଇଛ ତାଙ୍କ ଧାନ ତ ଅତି କମରେ ନେଇଯାଅ। ଅର୍ଥ ଆମେ ପ୍ରଥମରୁ ଯେଉଁ ଅଭିଯୋଗ କରିଥିଲୁ ଯେ ସୂର୍ଯ୍ୟବାବୁ ମିଲ୍ ମାଲିକ ସାଙ୍ଗରେ ବୁଝାମଣା କରି ଦଳୀୟ ପାଣ୍ଠି ସଂଗ୍ରହର ଦାୟିତ୍ୱ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ଆଉ ସୂର୍ଯ୍ୟବାବୁଙ୍କ ଜିଲ୍ଲାରେ ସବୁଠୁ ଅଧିକ ଧାନ ବାହାର ଜିଲ୍ଲାକୁ ଯାଉଛି। ବିଳମ୍ବରେ ମଣ୍ଡି ଖୋଲିବା ଆରମ୍ଭ କଲ, ପଶ୍ଚିମ ଓଡ଼ିଶାରେ ନୂଆଖାଇଠାରୁ ଖୋଲା ହେଲା ନାହିଁ, ଧାନ ଛତିଶଗଡ଼କୁ ଗଲା, ଏବେ କୋଷ୍ଟାଲ ଉତ୍ତର ଆଉ ଦକ୍ଷିଣ ଓଡ଼ିଶାର ଧାନ ଆନ୍ଧ୍ରକୁ ଯାଉଛି। ଏ ସମ୍ପର୍କରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେବା ଦରକାର। ଓଡ଼ିଶାର ଚାଷୀ ସଂଗଠିତ ଭାବରେ ବର୍ତ୍ତମାନ ଏହାର ଜବାବ ମାଗୁଛନ୍ତି ଏବଂ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ସମୟ ଭିତରେ ଜବାବ ନଦେଲେ ଚାଷୀ ଆନ୍ଦୋଳନ ନିର୍ବାଚନ ତା ବାଟରେ ଚାଲିବ। ଚାଷୀ ନିର୍ବାଚନ ପର୍ଯ୍ୟନ୍ତ ତୁମକୁ ଜବାବ ମାଗୁଥିବ, ଯେଉଁପର୍ଯ୍ୟନ୍ତ ତୁମେ ଜବାବ ଦେଇନା। ଏଇ କଥା ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ପାଇଁ ଏବଂ ତାଲିକା ତୁରନ୍ତ ପ୍ରଧାନମନ୍ତ୍ରୀ କିଷାନ ନିଧି ପାଇଁ କେନ୍ଦ୍ରକୁ ଦାଖଲ କରିବା ପାଇଁ, ଓଡ଼ିଆ ଚାଷୀକୁ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ନ କରିବା ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି କରିବାକୁ ଚାହୁଁଛୁ। ଗୋଟିଏ ଘଟଣାର ମୁଁ ଦୃଷ୍ଟି ଆକର୍ଷଣ ଆପଣଙ୍କୁ କରୁଛି, ସୂର୍ଯ୍ୟବାବୁଙ୍କର ଆଉ ଗୋଟିଏ ଘଟଣା, ସମବାୟ ବ୍ୟାଙ୍କ କୁରାଳ ନୟାଗଡ଼ ଜିଲ୍ଲା, ସେ ସମବାୟ ସମିତିରେ ମିନି ବ୍ୟାଙ୍କ ଅଛି, ଲୋକମାନେ ଫିକ୍ସ ଡିପୋଜିଟ୍ କରିଥିଲେ ଚାଷୀମାନେ, ଏବେ 15 ଦିନ ହେଲାଣି ଡିପୋଜିଟରମାନେ ଧାରଣାରେ ବସିଛନ୍ତି, କୌଣସି ନେତା ସେଠିକି ଯାଇନାହାନ୍ତି, ତାଙ୍କ ଗୁହାରି ଆପଣ ଶୁଣିନାହାନ୍ତି। ଚାଷୀମାନେ ଗଣଧାରଣାରେ 15 ଦିନ ହେଲା କୁରାଳ ସୋସାଇଟିରେ ବସିଛନ୍ତି, 5,76,00,000 ଟଙ୍କାର ଡିପୋଜିଟ୍ ଗାଏବ ହୋଇଯାଇଛି, କୁଆଡ଼େ ଲୋକ ପାଇପାରୁନାହାନ୍ତି ପଇସା, ପାଖାପାଖି ସୋସାଇଟି ଗୁଡ଼ିକର ଖବର ମଧ୍ୟ ମିଳିବାରେ ଲାଗିଛି। ଇଏ ସବୁ ଆଶ୍ଚର୍ଯ୍ୟଜନକ କଥା। ଆଜି ଆପଣ ଦେଖିଥିବେ ଯାଜପୁର ଜିଲ୍ଲାର RMC ଆଉ ମଣ୍ଡି ସମ୍ପର୍କରେ ଏ କଥା ମଧ୍ୟ ଗଣମାଧ୍ୟମରେ ଆସିଛି। ବେଳକୁ ବେଳ ଦୁର୍ନୀତିର ଗନ୍ଧ ସମବାୟ ଯୋଗାଣ ଧାନ କିଣା, ବିଶେଷ କରି ଚାଷୀମାନେ ଯେଉଁ କ୍ଷେତ୍ରରେ ସମ୍ପୃକ୍ତ ସେଥିରେ ପ୍ରତୀୟମାନ ହେଉଛି, ଏବଂ ଚାଷୀମାନଙ୍କର ବୁଝିବାରେ ବାକି ନାହିଁ, ଆଙ୍କ ପାଖରେ ଟଙ୍କା ନାହିଁ, ଇଏ କାଳିଆ ପାଇଁ ଯୋଜନା ନାଁରେ ଟଙ୍କା ସମସ୍ତଙ୍କୁ ଦେଇପାରିବେ ନାହିଁ, ମିଛ କହିଛନ୍ତି, ଏବଂ ନିର୍ବାଚନ ଆସିଗଲା, ଲୋକମାନେ ଭୁଲିଯିବେ, ଅନ୍ୟ କାମରେ ଲାଗିଯିବେ, ଏଇ କଥା ଭାବି ସମୟ ଗଢ଼ିବାରେ ଲାଗିଛନ୍ତି। ଇଏ କାଳ ବିଳମ୍ବ ବନ୍ଦ କରନ୍ତୁ, ତୁରନ୍ତ ତାଲିକା କେନ୍ଦ୍ରକୁ ଦିଅନ୍ତୁ। ଧନ୍ୟବାଦ।